ମତେ ଲାଗୁଛି ଏବେ ଘର ଲୋକ ସମସ୍ତଙ୍କୁ ଏଇଆ ବିଶ୍ୱାସ ହେଇଯାଇଥିବ ଯେ ମୋ ମେମୋରି ଫେଲ୍ ହେଇଯାଇଛି ଆଉ ତମକୁ ଦେଖିବ ପିଲାଳେ ଆମେ ଆକ୍ଟିଙ୍ଗକୁ ୟୁଜ୍ କରିକି ମୁଁ କିରଣ ପାଠରୁ କେମିତି ଶବ୍ଦ ବାହାର କରୁଛି କିନ୍ତୁ କିରଣ ଏତେ ସହଜରେ ସବୁ କଥା କହିବନି ଆଜି ରାତି 8ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ୍ ନମ୍ବର 1311 ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 600 Sun Direct channel number 657, Tata Play channel number 1757, Videocon D2H channel number 1311 को आज ही विजिट करों तो। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परुनथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु